ଏ ବାବଦକୁ ବ୍ଲକ ସ୍ତରୀୟ ତିନି ଜଣିଆ ଟିମ୍ କରିଥିଲେ। ନୋଡାଲ ଅଫିସର ଥିଲେ ହେଉଛି ଆମର ହାଲଦା ମ୍ୟାଡ଼ାମ ଆଉ ପ୍ଲସ୍ ବସନ୍ତ ସାହୁ ପ୍ଲସ୍ ପଣ୍ଡା ଆମର ଯିଏ ପିଓ ଥିଲେ ରାଜକିଶୋର ପଣ୍ଡା ଏବଂ ଆଉ ଜଣେ ଥିଲେ ୱାଡ଼ାର ଜିଆରଏସ୍ ତିନି ଚାରି ଜଣ ଯାଇକି ଟିମ୍ ଯାଇକି ସେଠି ଇନକ୍ୱାରି କରିଥିଲେ କିନ୍ତୁ ହିତାଧିକାରୀ ଘରକୁ ନ ଯାଇକି ସେ ବାଇରେ ବସିକି ମାଂସ ଫାଂସ କେଉଁଠି ଫିଷ୍ଟ ଫିଷ୍ଟ କରିକି ଖାଇକି ଏଠି ରାଜନୀତିର କିଛି ପ୍ରେସର ପଡ଼ିଥିଲା ସେଠି ତାଙ୍କ ଘରକୁ ନ ଯାଇକି ତା ମନ ଇଚ୍ଛା ସେ କାଟି ଦେଇଛନ୍ତି ପାଇବାର ଯେଉଁମାନଙ୍କର ଯୋଗ୍ୟ ସେମାନେ ପାଇପାରିଲେ ନାହିଁ ବଞ୍ଚିତ ତ କିନ୍ତୁ ବର୍ତ୍ତମାନ ସେମାନେ ଘର ଭାଙ୍ଗି ଯାଇଛି ବର୍ତ୍ତମାନ ଘରେ ରହିପାରୁନାହାନ୍ତି ବର୍ଷା ଦିନର ଯେଉଁ ଅବସ୍ଥା ଯାହା ଚାଲିଛି ସେମାନେ ଅନୁଷ୍ଠାନ ପଡ଼ିକି ବସୁଛନ୍ତି ବର୍ତ୍ତମାନ। ସରପଞ୍ଚ ହିସାବରେ ଯେଉଁ ଇନକ୍ୱାରି ଯାଇଥିଲେ ଆପଣ ସେ ବାବଦରେ କ'ଣ ଜାଣିଛନ୍ତି? ଆମକୁ ଜଣେଇଲେ ନାହିଁ ମନ ଇଚ୍ଛା ତାଙ୍କର ସେମାନେ ଇନକ୍ୱାରି କରିଛନ୍ତି ଆମେ ଏହା ଭିତରକୁ ପଶିଲେ ନାହିଁ ସେମାନେ ହେଲେ ଆମକୁ ଅର୍ଡ଼ର ରହିଛି ଆମେ ତିନି ଜଣିଆ ଟିମ୍ କରାଯାଇଛି ଆମେ ଯାହା ନିଷ୍ପତ୍ତି ନେବୁ ଆମେ ତିନି ଜଣ ହିଁ ନେବୁ ଆଉ ତାଙ୍କର ଲେଖିକି ବ୍ଲକକୁ ଜଣାଇଛନ୍ତି କିନ୍ତୁ ଆମେ ଏ ବାବଦକୁ କଲେକ୍ଟର PD ପ୍ଲସ୍ 5T ତହସିଲ BDO ସମସ୍ତଙ୍କୁ ଆମେ ଲିଖିତ ଆକାରରେ ଜଣାଇଥିଲୁ କଲେକ୍ଟର ମାନେ ପଠାଇଥିଲେ ଗ୍ରିଭେନ୍ସ ହେଲେ ଏଠିକି ବ୍ଲକକୁ ଯେ ଆଉଥରେ ତଦନ୍ତ କରାଯାଉ କିନ୍ତୁ ଆଉ BDO ତଦନ୍ତ କଲେ ନାହିଁ ଆମକୁ ମନା କଲେ ଯେ ସେ ଆଉ ହୋଇପାରିବ ନାହିଁ। ସରପଞ୍ଚ ବାବଦରେ ଆପଣ ଲୋକମାନଙ୍କୁ କ'ଣ ନ୍ୟାୟ ଦେବେ? ନା ବର୍ତ୍ତମାନ ମୋ ହାତ ତ କିଛି କ୍ଷମତା ରଖିଲା ନାହିଁ ସରକାର ବର୍ତ୍ତମାନ ବ୍ଲକ ପ୍ରଶାସନ ତାର ଯାହା କରୁଛି ତା ମନ ଇଚ୍ଛା କାମ କରୁଛି ବର୍ତ୍ତମାନ ସରପଞ୍ଚ ବର୍ତ୍ତମାନ ଗୋଟେ ସିକ୍ୟୁରିଟି ଗାର୍ଡ ତା ହାତରେ କିଛି ପାୱାରଲେସ୍ ଇନକ୍ୱାରି ହେଉଛି ସରପଞ୍ଚ ଜାଣିପାରିବନି ପଞ୍ଚାୟତ ଯେକୌଣସି କାମ ହେଉଛି ସରପଞ୍ଚକୁ ବିନା ନ ଜଣେଇକି ସେମାନେ କାମ କରୁଛନ୍ତି ମନ ଇଚ୍ଛା ହଁ ଲିଷ୍ଟ ଥିଲା 256 256 କାଟିକୁଟି କଲେ 139 139 କାଟିକୁଟି କଲେ ବର୍ତ୍ତମାନ 86 ପାଇଛନ୍ତି ତା ଭିତରୁ ଯେଉଁମାନେ ଜେନୁଇନ୍ ପାଇବାର ଯୋଗ୍ୟ ସେମାନଙ୍କୁ ଘର ଦିଆଗଲା ନାହିଁ। କ'ଣ ଚାହୁଁଛନ୍ତି ବର୍ତ୍ତମାନ? ଆମେ ନ୍ୟାୟ ଚାହୁଁଛୁ ଯେଉଁମାନଙ୍କର ସେମାନେ ବଞ୍ଚିତ ଅଛନ୍ତି ସେମାନେ ପାଇବା ଦରକାର ସେ ପାଇଲେ ଡୋନେସନ୍ ଉଠିବେ ଏଇଟା ମୋର ଦାବି ଯେହେତୁ ମୁଁ ଲୋକ ପ୍ରତିନିଧି ଲୋକଙ୍କ ପାଇଁ ଲୋକ ମୋତେ ଭୋଟ୍ ଦେଇ ନିର୍ବାଚନ କରିଛନ୍ତି ତାଙ୍କ ତାଙ୍କ ବିଷୟରେ ତାଙ୍କ ତାଙ୍କ ସୁବିଧା ଅସୁବିଧା ବୁଝିବା ମୋର ଦାୟିତ୍ୱ ହଁ ବର୍ତ୍ତମାନ ଏଇସବୁ ସରକାରୀ ଅଫିସର ତାଙ୍କର ମନ ଇଚ୍ଛା ସାଧନ କରୁଛନ୍ତି ବର୍ତ୍ତମାନ ଅବଜଣାର ପଞ୍ଚାୟତର ଆମର ବାରକୁଣା ବ୍ଲକ ଅନ୍ତର୍ଗତରେ ଗୋଟେ ଅବଜଣା ପଞ୍ଚାୟତ ସବୁଠୁ ବହୁତ ଭଲ ପଞ୍ଚାୟତ ଅତି ବହୁତ ଭଦ୍ର ଲୋକମାନେ ସେଠି ରୁହନ୍ତି ଏବଂ ଅତି ଗରିବ ଲୋକ ବି ସେଠି ରହୁଛନ୍ତି। ଦୀର୍ଘ କିଛି ବର୍ଷ ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସର ଯେତେବେଳେ ଜିଓ ଟ୍ୟାଗିଂ ହେଲା ସେଠି ପାଖାପାଖି 256 ଘର ଜିଓ ଟ୍ୟାଗିଂ ଲିଷ୍ଟ ଆସିଥିଲା ପରବର୍ତ୍ତୀ ସମୟରେ କିଛି 86 ଲୋକ ପାଇଲେ ଅନ୍ୟାନ୍ୟ ପାଇନାହାନ୍ତି କିନ୍ତୁ ଯେଉଁ ଯୋଗ୍ୟ ହିତାଧିକାରୀ ଲିଷ୍ଟ ବନିଥିଲା ସେଥିରୁ କଟି ଯାଉଛନ୍ତି ମାନେ ଇଏ ଇଏ ଗୋଟେ ଦୁର୍ଭାଗ୍ୟ କଥା ଯେ ଏଠି ଯୋଉ ଜିଓ ଟ୍ୟାଗିଂ ଯୋଉମାନଙ୍କର ସରକାର ନିଜେ ତାଙ୍କର ଅଧିକାରୀମାନଙ୍କୁ ପଠେଇକି ଜିଓ ଟ୍ୟାଗିଂ କରିଥିଲେ ସେଠୁ କାଟି ଦେଉଛନ୍ତି ଲିଷ୍ଟରେ ପରବର୍ତ୍ତୀ ସମୟରେ ଦେଖାଯାଉଛି ଯେ ଜିଓ ଟ୍ୟାଗିଂରେ ପରବର୍ତ୍ତୀ ସମୟରେ ଯୋଗ୍ୟ ହିତାଧିକାରୀ ଲିଷ୍ଟରୁ ବଞ୍ଚିତ ହେଉଛନ୍ତି ତାହେଲେ ଇଏ ଯୋଗ୍ୟ ହିତାଧିକାରୀରୁ ବଞ୍ଚିତ ହେବାଟା ଜଣାପଡ଼ୁଛି ଯେ ସରକାରୀ ଅଧିକାରୀ ଏବଂ ସରକାରୀ ପକ୍ଷରୁ ଯେଉଁ ଦଳ ଅଛି ବିଜୁ ଜନତା ଦଳ ମିଲି ଭଗତରେ ଦଳୀୟ ଆଧାରରେ କାଟୁଛନ୍ତି ଯେ ଇଏ ଭୋଟ ଯେଉଁମାନେ ତାଙ୍କୁ ନ ଦେବେ ବା ଦେଉନାହାନ୍ତି ସେଇ ଆଧାରରେ ଗରିବ ଲୋକଙ୍କୁ ତାଙ୍କୁ ଯେଉଁ ସରକାର ମୋଦି ସରକାର ପଠାଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଗତରେ ଯେଉଁ ଗରିବ ଲୋକଙ୍କୁ ଛାତ ମୁଣ୍ଡ ଉପରେ ଛାତଟିଏ ଦେଉଛନ୍ତି ତାକୁ ବଞ୍ଚିତ କରୁଛନ୍ତି। ତ କଥା ହେଲା ଆଜି ଅବଜଣାର ଭାଇମାନେ ପାଖାପାଖି ଶତାଧିକରୁ ଅଧିକ ଭାଇମାନେ ମାଆ ମାନେ ଆସିଛନ୍ତି ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ଦାବି ଜଣାଉଛନ୍ତି ଯେ ଆମକୁ ଆମ ଘର ଦିଅ ଆମର ଲିଷ୍ଟ ଥିଲା ଆମ ଲିଷ୍ଟରୁ ଆମକୁ କେହି ବଞ୍ଚିତ କରିପାରିବେ ନାହିଁ ସେଥିପାଇଁ ଆଜି ସେମାନେ ଧାରଣାରେ ଥିଲେ ମୁଁ ଆସିଥିଲି ତାଙ୍କ ଧାରଣା ପାଖକୁ ଆସିଥିଲି ଆନ୍ଦୋଳନରେ ସାମିଲ ହେଇଥିଲି ଏଠି ଚେୟାରମ୍ୟାନ ମଧ୍ୟ ଥିଲେ ଲକ୍ଷ୍ମୀ ଭାଇ ଆମର ସରପଞ୍ଚ ମଧ୍ୟ ଥିଲେ ଏଠି BDO ମହାଶୟ ଆସିଲେ BDO ମହାଶୟଙ୍କ ପାଖରେ ଆମର ଦାବି ରଖିଲୁ ଦୁଇଟି ଦାବି ଗୋଟେ ହେଲା ଯେଉଁମାନଙ୍କୁ କାଟିଛନ୍ତି ସ୍ୱୟଂ BDO ଯାଇକି ସେଇଟାକୁ ତଦନ୍ତ କରନ୍ତୁ ନିଜେ 18 ଯେଉଁ ନାଁ କାଟିଛନ୍ତି ସେ ନିଜେ ତଦନ୍ତ କରନ୍ତୁ ତାଙ୍କ ଅଧିକାରୀ କୋଉ ରାମଚନ୍ଦ୍ର ନୁହେଁ ଯେ ଏଠି 22 କ୍ୟାରେଟ୍ ସୁନାରା ସେମାନେ ଅଧିକାରୀ ବନେଇ ନାହାନ୍ତି ଯାହା ପଠେଇବେ ଠିକ ନିର୍ଦ୍ଧାରଣ କରିବେ ତାଙ୍କ ଉପରେ ବି କିଏ ଅଧିକାରୀ ରହିବା କଥା 5T ସରକାର କହୁଛି ମୂଳତଃ ଟ୍ରାନ୍ସପରେନ୍ସି
तो कम से कम तल बा चेयरमैन मिसिक जाकि मिलित भावे जो मैंने काटिचन से देखा आपको कौ आधार काटिचन कौ कारण काटिचन कौपाई एम वंचित होती तो ये सब जिनस सरजमीन तदंत करने आज लक्ष्मी भाई नेतृत्व में शताधिक आसी आज धारणा करते कथा दे उभय चेयरमैन एवं वीडियो महोदय जे आम जा पंचायत सरजमीन तदंत करू जो मानक वंचित कराई जो मानक पूर्व जिओ टैगिंग कराई परवर्त समय वंचित कराई दलय आधार काटिचन हिसाब से जो भाई भाव काटिचन ऑब्जेक्शन जो सरजमीन तदंत कला रिपोर्ट कलेक्टर को पठातु जोड़िया व्यवस्था करूँ ना परवर्त समय ट्रेलर आंदोलन देखने फिल्म बहुत बड़ जोर बड़ धरण आंदोलन सर कौन से सैटिस्फैक्शन पाइले उठा राजी किंतु परवर्त मुहूर्त में जब से एलिजिबल अच्छा डाटाबेस तैयार कर रखे एलिजिबल थे नेक्स्ट इनक्लोजर प्रोसेस जब आसमें अग्राधिकार दूसरे।